ପରେ ମୁଁ ଆମର ବଡ଼ ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକି ନା ଆମେ ଯେହେତୁ ନୂଆ ଆସିଛୁ ପୁରୁଣା ହେଇସାରିଛୁ, ତଥାପି ଏମାନେ ଆମକୁ ସ୍ୱାଗତ ଜଣାଇଛନ୍ତି, ମନେ ରଖିଛନ୍ତି ଆଉ ଲେଖିଛନ୍ତି କି ଆମେ ହୃଦୟରେ ତମକୁ ରଖିଛୁ ଆଉ ସଦା ରଖିବୁ ମଧ୍ୟ। ଆଉ ଆମେ ବି କହିବାକୁ ଚାହୁଁଛୁ, ଆମେ ବି ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରେ ରଖିଛୁ ଆଉ ରଖିବୁ ମଧ୍ୟ ସଦା ପାଇଁ। ସେଇ ଗୋଲାପ ଫୁଲ ଯେ ସତେଜ ହେଇଛି, ସେଇ ଆମର ସମ୍ପର୍କ ଗୋଲାପ ଫୁଲ ପରି ରହିବ ଏବଂ ସାର୍ ଓ ଛାତ୍ରଛାତ୍ରୀ ମାନଙ୍କର ଯେମିତି ସମ୍ପର୍କ ରହିଛି ସେମିତି ରହିବା, ଆମମାନଙ୍କର ଯୋଗଦାନ ବି ସେମିତି ରହିବ, ସାର୍ ମ୍ୟାମ୍ ମାନଙ୍କର ଆଶୀର୍ବାଦ ବି ସେମିତି ରହିବ। ଏବଂ ମୁଁ ବହୁତ ଖୁସି, ଯେହେତୁ ମୁଁ ଆଗରୁ ଜାଣିନଥିବାରୁ ମୁଁ କିଛି ପ୍ରସ୍ତୁତ କରିନାହିଁ, ଯେ ତଥାପି ମୁଁ ମୋ ଚେଷ୍ଟାରୁ ଛୋଟିଆ କବିତାଟେ ଲେଖିଛି, ଯେହେତୁ ମୁଁ ଏବେ ଆପଣମାନଙ୍କୁ ଶୁଣାଇବି। ମୋର କବିତାର ଶୀର୍ଷକ ହେଉଛି ଲୁଚକାଳି। ଚୋର ଏଠି ଖେଳେ ସାଧୁ ସଙ୍ଗେ ଲୁଚକାଳି, ତୁଣ୍ଡ ଏଠି ଖେଳେ ଆଖି ସଙ୍ଗେ ଲୁଚକାଳି, ହାତ ଏଠି ଖେଳେ ମନ ସଙ୍ଗେ ଲୁଚକାଳି, ସକାଳ ସଙ୍ଗେ ସନ୍ଧ୍ୟା ଖେଳେ ଲୁଚକାଳି, ଅମାବାସ୍ୟା ସଙ୍ଗେ ଜ୍ୟୋତ୍ସ୍ନା ଖେଳେ ଲୁଚକାଳି, ଶାମୁକା ସଙ୍ଗେ କାକର ଖେଳେ ଲୁଚକାଳି, ଖରା ସଙ୍ଗେ ବରଷା ଖେଳେ ଲୁଚକାଳି, ଶରୀର ସଙ୍ଗେ ଆତ୍ମା ହିଁ ଖେଳେ ଲୁଚକାଳି, ସତ୍ୟ ସଙ୍ଗେ ମିଥ୍ୟା ସେ ବି ଖେଳେ ଲୁଚକାଳି, ଜନତାଙ୍କ ସଙ୍ଗେ ନେତା ଖେଳେ ଲୁଚକାଳି, ଗରିବ ସଙ୍ଗେ ଧନୀ ତ ଖେଳେ ଲୁଚକାଳି, ସପନ ସଙ୍ଗେ ନିଦ ବି ଖେଳେ ଲୁଚକାଳି, କେହି ବୁଝିପାରେ ନା ଯେ ଖେଳେ ଲୁଚକାଳି, ପୁଣି କାହା ସଙ୍ଗେ କିଏ ଖେଳେ ଲୁଚକାଳି। ଏହି ଦୁନିଆରେ ଜନ୍ମ ବି ଏକ ଲୁଚକାଳି, ବିଧାନ ଦେଖ ବିଚିତ୍ର, କାହା ସହ ନ ଖେଳେ ଲୁଚକାଳି, କିନ୍ତୁ ବିଧାତାଙ୍କ ସାଙ୍ଗେ କ'ଣ ଖେଳିପାରେ କେହି